ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to a mini vlog. ଆଜି ସକାଳୁ ମୁଁ ଭାବିଲି ଆଜି ବ୍ରେକଫାଷ୍ଟରେ ଉପମା ବନେଇବି। ସେଥିପାଇଁ ଏଠି ମୁଁ ସୁଜି ଭାଜୁଛି, ଗାଜର, ପିଆଜ, ଲଙ୍କା ସବୁ କାଟିକି ରଖିଦେଲିଣି। ତାପରେ ସେ ସେମ୍ କଡ଼େଇରେ ସୁଜି ଭାଜି ସାରିଲା ପରେ ତେଲ ପକାଇଦେଲି, 2 ଚାମଚ ତେଲ। ତାପରେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ ଲଙ୍କା, ପିଆଜ ଏଠି ମୁଁ ଆଡ଼୍ କରିଦେଲି। ଲଙ୍କା ପିଆଜକୁ ଟିକେ ଏପଟ ସେପଟ କରିଦେଲା ପରେ ଟିକେ ଏପଟ ସେପଟ କରିଦେବି। ଟିକେ ପିଆଜ ହେଇଗଲା ପରେ ସେଥିରେ ଟିକେ କରି ପତ୍ତା ଆଡ଼୍ କରିଦେଲି। ତାପରେ ଗାଜର ଆଉ ବିନ୍ସକୁ ତା ଦେହରେ ପକାଇକି ଟିକେ ମିକ୍ସ କରିଦେଲି। ତାପରେ ସେଥିରେ ହଳଦୀ ଆଉ ଲୁଣ ଆଡ଼୍ କଲି। ହଳଦୀ ଲୁଣ ପକାଇ ସାରିଲି, ଟିକେ ଏପଟ ସେପଟ କରିଦେଲା ପରେ ତାପରେ ସେଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିବି। ଫ୍ରୋଜନ୍ ମଟର, ଫ୍ରୋଜନ୍ ମଟର ଥିଲା, ତାକୁ ଟିକେ ଏପଟ ସେପଟ କରିକି ତାକୁ ମୁଁ ଏବେ ଟିକେ ଢାଙ୍କିଦେବି। ଯେହେତୁ ପୁରା ଛୋଟ ଛୋଟ କଟା ହେଇଛି, 4-5 ମିନିଟ୍ ଭିତରେ ଏଇଟା ସିଝିଯିବ। ତାକୁ ଢାଙ୍କିଦେଲି। ଏବେ ତାକୁ ଏବେ ଦେଖିବା। ଏବେ ପ୍ରାୟ ଏଇଟା ମୋର ମଟର, ଗାଜର ଏସବୁ ସିଝିଗଲାଣି, ବିନ୍ସ ମଧ୍ୟ ସିଝିଗଲାଣି। ଯେଉଁ ସୁଜି ଭାଜିକି ରଖିଛି ତା ଦେହରେ ଆଡ଼୍ କରିଦେବି। ସୁଜିକୁ ଟିକେ ଏପଟ ସେପଟ କଲା ପରେ ଭଲ ଭାବରେ ତା ସାଙ୍ଗରେ ମିକ୍ସ କରିଦେଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିବି। ଟୋଟାଲ୍ ଉପରେ ମୁଁ 1 ଗ୍ଲାସ୍ ପାଣି ନେଇଛି। ସେଥିରେ ଟିକେ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଲି। ଆଉ ଟିକେ ପାଣି ଦେଇକି ତାକୁ ମୁଁ ଏବେ ଢାଙ୍କିକି ରଖିଦେବି। ଯେହେତୁ ସୁଜିଟା ଟିକେ ପାଣି ଆବଜର୍ବ କରିବ, ଟିକେ ପାଣି ଦେଇକି। ଆଉ ଉପମାଟା ବି ଆମର ବେଶୀ ଶୁଖିଲା ହେବା ଦରକାର ନାହିଁ, ଯେହେତୁ ଛୋଟ ଛୁଆ ଖାଇବ। ସେଥିପାଇଁ ମୁଁ ଆଉ ଟିକେ ଏଠି ପାଣି ଆଡ଼୍ କଲି। ଟିକେ ପାଣି ଆଡ଼୍ କରିକି ସେଥିରେ ଆଉ ଟିକେ ଚିନି 2 ଚାମଚ ପକାଇବି। ଏଠି ମୁଁ ଟିକେ ମିଠା ନ ଲାଗିଲେ ସେ ଖାଇବନି, କୁନି ପିଲାଟେ ନା। ତାପରେ ଏପଟ ସେପଟ କରିକି ଢାଙ୍କିକି ରଖିଦେବି। ଦେଖନ୍ତୁ ଏଠି ମୋର ସୁଜି ପ୍ରାୟତଃ ଅଲମୋଷ୍ଟ ହେଇଗଲାଣି। ଏଇଟା ଆମର ପୁରା ସିଝି ଯାଇଛି, ସୁଜି ବି ସିଝିଗଲାଣି ଆଉ ବେଶୀ ଶୁଖିଲା ବି ହେଇନି। ବହୁତ ବଢ଼ିଆ ଭାବରେ ହେଇଯାଇଛି ସୁଜି ଉପମାଟା ଆମର। ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଏବେ ଢାଙ୍କିକି ରଖିଦେଲି। ଏବେ ମୁଁ ପ୍ଲେଟ୍ରେ ସର୍ଭ କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। Thank you.